गुजरात रे जूनागढ़ पाखरे गोटे हरिपुर नामक ग्राम अछि जोटी गोपाल आ राधा रहंती। गोपाल अति ज्ञानी, किंतु ज्ञानी हवा सत्वे भी से अति दरिद्र। से सदा बेले धनी हवार स्वप्न देखुथाय। राधा, आज तुमर जन्मदिन, आ तुमको दबा पाए मो पाखरे किछि भी नाही। किछि कथा नाही, सबु थरे भले आज भी आमे पिक्चर देखि कि निजे मन को मनै नेबा। ठीक अछि, दुई जनो फिल्म देखिवा पई जानथि। फिल्म देखिकि आसुथिवा समय राती हे जाय। गोपाल आ राधा पादरे चालू चालू जंगल मझि देई निजो गां को फेरु थांती। गोपाल, मते ना बहुत डर लागुछि। डर नै राधा, मु अछि ना, आ डर कोथि पई? एटी तो कोनोसी जंगली जीवजंतु नाहांती, आ रहिला कथा भूत प्रेत उपरे, मु भूत प्रेत को जम्मा विश्वास करेनि। कोन तमे विश्वास कर? भूत प्रेतर नाम सुनि राधा आहुरी डरी गला। गोपाल बुझि गला जे राधा डरी गलाणी, सेथि पई से कथा को बुलेई दिए। अच्छा, मते एक कथा कह, जदि मु धनी हे गली ताहेले मु सर्वप्रथम तुम गिफ्ट रे कोन देबी? आ जेबे तुम धनी हे जीवो ना, तो मते गोटिए सुनार मंगलसूत्र बनेई के देबो। ठीक अछि। मंचो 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 पार्टी तो एइठु आसुछि, जणा नै किए थिबो। गोपाल चलो एइठु, मते ना बहुत डर लागुछि। या कोनसी स्त्री लोकर पार्टी सुबुछि, ताकु बंचेबा हमर कर्तव्य। किंतु जदि हमर लढै गुंडा मानक सहित हला, तेबे हम पाखरे लडीबा पई कोनसी हथियार भी नाही। गोपालर दृष्टि तळे पडिथिबा गोटे बोतल उपरे पडे। गोपाल सेई बोतल को उठाए। मु ए बोतल को भांगी कि अस्त्र भले यूज करबि। मु डहाणी तुमको खाई जीवी। सही बंगाली जादूगर जेबे ठु मते बंदी करी रखी छी, तेबे ठु मु भोकिला अछि। आजि तुम दुहिंक भोजन करी मते बहुत मजा आसीबो। देखंतु डाहाणी महाशय, आपण मते निश्चय खाई जांतु, किंतु ता पूर्वरु आगम कथा टिके सुनी दियंतु। मते बहुत भोक लागुछि, चल शीघ्र निजो कथा कहि दे। जदि आपण बोतल भितरे बे थांते, ताले कोन मते खाई परि थांते? ना, आ जे पर्यंत आपण बोतल रे थांते, भोकिला ही रहितांते ना? हां, एहार माने एया जे मु आपण बोतल रु काढी कि आपण को सहाय्य करछि। तुमे ठीक कहउछ, ताले आपण मते केमिति खाई परिबे? मु तो उपहार रा अधिकारी। तुम कथा तो ठीक अछि, कुह कोन दरकार तुमको? मते मो स्त्री पाई गोटे सुनार मंगलसूत्र रे दरकार। हां, आज मोर जन्मदिन। तो आज तुमर जन्मदिन रे उपहार मो तरफ रु। एई नियो उपहार मो तरफ रु। मंगल सूत्र नहीं गोपाल आ राधा निज घर आड़ बढ़ी चलती। पर दिन दुज गाँव वाला से जंगल दे जाऊ। ताहानी एबे प्रत्येक दिन दुई तीन जन गाँ लोक मारी खाइबा को लगिला। सेपटे गाँ लोक मध्य प्रत्येक दिन गाँ लोक गायब होवा पई चिंतित होवा को लगिले। गाँ रे कोकुआ भय सृष्टि हला। सेतबेले गाँ रे पंचायत डका गला। मुखिया बाबू, आम गाँ रे प्रत्येक दिन दुई तीन जन लोक गायब हो जाउछंती। के जाने कुआडे चले जाउछंती? कोन तांको के जंगली पशु खाई दियंती? ना, आम उपरे कोनसी भूत प्रेतर छाई अछि। आमको बंचे नियंतु मुखिया बाबू। जीवन बचे मोर कर्तव्य। मु आज जंगल को एकुटिया ही जीवी, देखुची मोर सामना कहा सहित होची। राती हवा मात्रे मुखिया बाबू जंगल आड़ को बढ़ी चलती। मुखिया बाबू निर्भीक भाव आग को बढ़ी चलती। पूरा जंगल सुनसान अछि, सियाल आ पेचार शब्द भय सृष्टि करुछि। मृत्यु
ମୃତ୍ୟୁକୁ ସାମ୍ନାରେ ଦେଖିକି କେମିତି ଲାଗୁଛି ମଣିଷ? ଦେଖନ୍ତୁ ଡାହାଣୀ ମହାଶୟ, ମୁଁ ଏ ଗାଁର ମୁଖ୍ୟ, ଯଦି ଆପଣ ମତେ ମାରିଦେଲେ ତାହେଲେ ଗାଁ ବାଲା ଆପଣଙ୍କୁ ଜମା ଛାଡ଼ିବେନି। ଆଉ ଯଦି ମୁଁ ତୁମକୁ ଛାଡ଼ିଦେବି ତ ମୁଁ ବକିଲ ମରିଯିବି। ଦେଖନ୍ତୁ ଆମେ ବସିକି କଥା ହେଇପାରିବା, ଆଉ ସେ କଥାରେ ଆପଣଙ୍କୁ ଲାଭ ମିଳିପାରେ। କଥା ଯଦି ମୋ ଫାଇଦାରେ ଅଛି ତାହେଲେ କୁହ। ପୁଣି ମୁଖିଆ ମହାଶୟ ଡାହାଣୀକୁ କହିଲେ, ଆମେ କିଛି ଏମିତି ରାସ୍ତା ବାହାର କରିବୁ ଯୋଉଥିରେ ତୁମ ଭୋକ ବି ମେଣ୍ଟିଯିବ ଆଉ ଗାଁ ବାଲାଙ୍କୁ ବି କିଛି ହବ ନାହିଁ। ଆରେ ମୂର୍ଖ, ଏମିତି ବି କିଛି ହେଇପାରେ କି? ନିଶ୍ଚୟ ହେଇପାରିବ ଆଜ୍ଞା, ମୁଁ ସବୁଦିନ ଗାଁରୁ ଆପଣ ପାଇଁ ଗୋଟେ ଜନ୍ତୁ ପଠେଇବି। ଏଇଟା ତ ଭଲ କଥା, ମୋତେ ଶିକାର କରିବା ପାଇଁ ପରିଶ୍ରମ ବି କରିବାକୁ ପଡିବନି। କିନ୍ତୁ ଯୋଉଦିନ ଗାଁର ସମସ୍ତ ପଶୁ ସମାପ୍ତ ହେଇଯିବେ ତେବେ ସେତେବେଳେ ମୁଁ ଆପଣଙ୍କୁ ସବୁଦିନ ଗୋଟେ ଲେଖେ ଲୋକ ପଠେଇବି, ଆପଣ ତାକୁ ଖାଇଦେବେ। ଠିକ ଅଛି, ତାହେଲେ କାଲିଠୁ ଆପଣ ପାଇଁ ଶିକାର ମୁଁ ଏବେ ସବୁଦିନ ପଠାଉଥିବି। ଆଉ ଆଜିଠୁ ଆପଣ କେବେ ବି ଗୋଟେରୁ ଅଧିକ ଜୀବଜନ୍ତୁ କି ମଣିଷଙ୍କର ଶିକାର କରିବେ ନାହିଁ। ସ୍ୱୀକାର ଅଛି। ମୁଖିଆ ମହାଶୟ ପ୍ରତ୍ୟେକ ଦିନ ଗୋଟେ ପଶୁ ଡାହାଣୀକୁ ଦବା ପାଇଁ ପ୍ରତିଶ୍ରୁତି ଦେଇ ଗାଁ ଆଡକୁ ବଢି ଚାଲିଲେ। ତା ପରଦିନ ମୁଖିଆ ମହାଶୟ ପଞ୍ଚାୟତ ଡାକି ଗାଁର ସବୁ ଲୋକଙ୍କୁ ଡାହାଣୀର ସବୁ କଥା କହିଲେ। ସବୁ ଗାଁ ଲୋକ ମୁଖିଆ ମହାଶୟଙ୍କ କଥାରେ ରାଜି ହେଇଗଲେ। ତାପରେ ପ୍ରତ୍ୟେକ ଦିନ ଗାଁରୁ ଗୋଟେ ପଶୁ ଡାହାଣୀର ଖାଇବା ପାଇଁ ପଠା ହେବାକୁ ଲାଗିଲା, ଆଉ ଡାହାଣୀ ତାଙ୍କୁ ଖାଇବାକୁ ଲାଗିଲା। ଧୀରେ ଧୀରେ ଗାଁରୁ ପଶୁ ପକ୍ଷୀ ସରିବାକୁ ଲାଗିଲେ। ଆଉ ଶେଷରେ ଗୋଟେ ଦିନ ଆସିଲା ଯୋଉଦିନ ଗାଁରୁ ସବୁ ପଶୁ ପକ୍ଷୀ ସରିଗଲେ। ସେତେବେଳେ ମୁଖିଆ ମହାଶୟ ପୁଣି ପଞ୍ଚାୟତ ଡାକିଲେ। ଦେଖନ୍ତୁ ଭାଇମାନେ, ଡାହାଣୀର କୋପରୁ ବଞ୍ଚିବା ପାଇଁ ତାର ଭୋଜନ ସକାଶେ ଆମେ ସବୁଦିନ ଗୋଟେ ଲେଖେ ଜନ୍ତୁ ଦବାର କଥା ଦେଇଥିଲେ। ଏବେ ଗାଁରେ ସବୁ ଜନ୍ତୁ ସରିଗଲା ପରେ ଏବେ ଆମେ ତାକୁ ସବୁଦିନ ଗୋଟେ ଲେଖେ ମଣିଷ ପଠେଇବାକୁ ହବ, ନହେଲେ ଡାହାଣୀ ଆମ ସମସ୍ତଙ୍କୁ ମାରିଦବ। ପୁଣି ପଞ୍ଚାୟତରେ ଏହା ନିଷ୍ପତ୍ତି ହେଲା କି ଗାଁର ପ୍ରତ୍ୟେକ ଘରୁ ପାଳି କରି ପ୍ରତ୍ୟେକ ଦିନ ଜଣେ ଲୋକ ଡାହାଣୀ ପାଖକୁ ଯିବ। ଗାଁର ଗୋଟେ ପରିବାରରେ ଭାଳେଣୀ ପଡିଛି, କାହିଁକି ନା ଏଇ ପରିବାରରୁ ଜଣେ ଲୋକକୁ ଆଜି ଡାହାଣୀ ପାଖକୁ ପଠେଇବାକୁ ପଡିବ। ପରିବାରରେ ସ୍ୱାମୀ, ସ୍ତ୍ରୀ ଆଉ ବୁଢା ବାପା ଅଛନ୍ତି, ସମସ୍ତେ ବହୁତ ଡରି ଯାଇଛନ୍ତି। ନାଇଁ ପୁଅ, ଡାହାଣୀ ପାଖକୁ ମୁଁ ଯିବି, ସେମିତିରେ ମତେ ବୟସ ହେଇଗଲାଣି, ପରିବାରକୁ ମୋଠୁ ଅଧିକ ତୋର ଆବଶ୍ୟକତା ଅଛି। ସମସ୍ତେ କାନ୍ଦି କାନ୍ଦି ବାପାଙ୍କୁ ବିଦା କରନ୍ତି। ବାପା ଧୀରେ ଧୀରେ ଚାଲି ଚାଲି ଜଙ୍ଗଲ ଆଡକୁ ବଢି ଚାଲନ୍ତି। ବହୁତ ଦିନ ପରେ ଆଜି ମଣିଷ ଭୋଜନ କରିବାକୁ ମିଳିବ, ବହୁତ ମଜା ଆସିବ। ଆଉ ତାପରେ ଡାହାଣୀ ବୁଢା ବାପାଙ୍କୁ ଖାଇଗଲା। ଏବେ ଗାଁରୁ ପ୍ରତ୍ୟେକ ଦିନ ଜଣେ ଲୋକ ଡାହାଣୀର ଭୋଜନ ପାଇଁ ଆସିବାକୁ ଲାଗିଲେ। ଆଉ ପୁଣି ଶେଷରେ ଗୋଟେ ଦିନ ଆସିଲା ଯେବେ ଗୋପାଳକୁ ଡାହାଣୀ ପାଖକୁ ଯିବାକୁ ପଡିଲା। ରାଧା କାନ୍ଦୁଥାଏ, ଶୁଣ ନା, ଆଜି ପର୍ଯ୍ୟନ୍ତ ଯେତେ ବି ଲୋକ ଜଙ୍ଗଲକୁ ଯାଇଛନ୍ତି ନା, ଡାହାଣୀ ତାଙ୍କୁ ମାରି ଦେଇଛି, ତୁମେ ଯାଅନି ନା? ତମେ ମୋ ଚିନ୍ତା କରନି, ଡାହାଣୀ ମୋର କିଛି ବି ବିଗାଡ଼ି ପାରିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଡାହାଣୀ କାହାକୁ ବି ଜୀବିତ ଛାଡ଼ିନି। ଭାବୁଛି ତମେ ମୋତେ ଭୁଲି ଯାଇଛ ଯେ ଡାହାଣୀକୁ ବୋତଲରୁ ମୁଁ ହିଁ ବାହାର କରିଥିଲି, ସିଏ ମୋତେ ଜମା ମାରି ପାରିବନି। ଆଉ ପୁଣି ଗୋପାଳ ଜଙ୍ଗଲ ଆଡକୁ ବଢି ଚାଲିଲା। ଗୋପାଳ ଅତି ଜ୍ଞାନୀ ଆଉ ନିଡର ମଣିଷ ଥିଲା। ଜଙ୍ଗଲରେ ଅଜବ ପ୍ରକାରର ଶାନ୍ତି ଥିଲା। ଗୋପାଳ ସାବଧାନତା ସହିତ ଆଗକୁ ବଢି ଚାଲେ। ଏବେ ମୁଁ ତୁମକୁ ଖାଇଯିବି। ବୋଧେ ଆପଣ ମୋତେ ଚିହ୍ନି ପାରିଲେନି, ମୁଁ ସେଇ ଗୋପାଳ ଯିଏ ତମକୁ ବୋତଲରୁ ବାହାର କରିଥିଲା। ହଁ, ଆଉ ତା ବଦଳରେ ମୁଁ ତୁମକୁ ସୁନାର ମଙ୍ଗଳସୂତ୍ର ଉପହାରରେ ଦେଇଥିଲି, ହିସାବ ବରାବର ହେଇଗଲା ନା? ୟା ମାନେ ଆଜି ଆପଣ ମୋତେ ଜୀବନ୍ତ ଛାଡ଼ିବେନି? ହଁ, ଆଜି ମୁଁ ତୁମକୁ ଖାଇଯିବି। କିଛି ଅସୁବିଧା ନାହିଁ ଆଜ୍ଞା, ଆଜି ମୋତେ ଆପଣ ଆରାମରେ ଖାଇଦିଅନ୍ତୁ, କିନ୍ତୁ ମୋତେ ଖାଇବା ପୂର୍ବରୁ ମୋର ଗୋଟେ କଥାର ଉତ୍ତର ଦିଅନ୍ତୁ। ପଚାର। ମୋ ବାପା କହୁଥିଲେ ଯେ ଯଦି ଆମେ କାହାର ଭଲ କରିଛୁ ତାହେଲେ ସିଏ ମୋର କେବେ ବି ଖରାପ କରିବେନି। ତୁମେ କହିବାକୁ କ'ଣ ଚାହୁଁଛ? ଏଇଆ ଯେ ଯଦି ମୁଁ ଆପଣଙ୍କୁ ବୋତଲରୁ ବାହାର କରିନଥାନ୍ତି ତାହେଲେ ଆପଣ ମୋତେ କେବେ ବି ମାରିନଥାନ୍ତେ। କିନ୍ତୁ ମୁଁ ତ ତୁମକୁ ମାରିବି। ଏବେ ମୋ ସନ୍ଦେହ ସତରେ ପରିଣତ ହେଇଯାଇଛି। କ'ଣ? ଏଇଆ ଯେ ସେଦିନ ଆପଣ ବୋତଲରେ ଜମାରୁ ନଥିଲେ। ସେଦିନ ମୁଁ ବୋତଲରେ ହିଁ ବନ୍ଧିଲି। କିନ୍ତୁ ମୁଁ କେମିତି ମାନିବି ଯେ ଆପଣ ଏତେ ବଡ଼ ହେଇକି ଗୋଟେ ସାମାନ୍ୟ ବୋତଲ ଭିତରେ କେମିତି ଜାଗା ହେଇପାରିଲେ? ମୁଁ ନିଜ ଜାଦୁ ଶକ୍ତି ବଳରେ ଛୋଟ ବୋତଲ ଭିତରେ ମଧ୍ୟ ପଶିପାରେ। ଏଇଟା ଅସମ୍ଭବ।
ଏଇଟା ସମ୍ଭବ? ନାଇଁ ନାଇଁ, ଏମିତି କେମିତି ହେଇପାରିବ? ବିଲକୁଲ ହେଇପାରିବ। ତୁମ ପାଖରେ ବୋତଲ ଅଛି, ମୁଁ ଏବେ ସେଇ ଭିତରେ ପଶିକି ତୁମକୁ ଦେଖେଇ ପାରିବି। ଏହା ଶୁଣି ଗୋପାଳ ସଙ୍ଗେ ସଙ୍ଗେ ନିଜ ପକେଟରୁ ବୋତଲଟା ବାହାର କରେ, ଆଉ ତାର ଠିପି ଖୋଲି ଦିଏ। ଡାହାଣୀ ଧୂଆଁ ହେଇ ବୋତଲ ଭିତରେ ପଶିଯାଏ। ଯେମିତି ଡାହାଣୀ ବୋତଲ ଭିତରକୁ ଗଲା, ସେତେବେଳେ ଗୋପାଳ ସାଙ୍ଗେ ସାଙ୍ଗେ ବୋତଲ ଠିପି ବନ୍ଦ କରିଦେଲା। ତୁମେ ମୋ ସହିତ ଛଳ କରିଛ, ମତେ ଏଇଠୁ ବାହାର କର। ତୁମେ ମତେ ଠକି ଦେଲ। ମୋ ବାପା ମତେ ଏହା ମଧ୍ୟ କହିଥିଲେ, ଯାହା ରୋପଣ କରିବ ସେ ଫଳ ପାଇବ। ଆଉ ପୁଣି ଗୋପାଳ ବୋତଲ ନେଇ ଗାଁ ଆଡକୁ ବଢି ଚାଲିଲା। ତା ପରଦିନ ମୁଖିଆ ମହାଶୟ ପଞ୍ଚାୟତ ଡାକି ବୋତଲରେ ଥିବା ଡାହାଣୀକୁ ଦେଖେଇ ଗୋପାଳର ସାହସିକତାର କଥା ସମସ୍ତ ଗାଁବାଲାଙ୍କୁ ଶୁଣେଇଲେ। ନିଜ ଜୀବନ ବଞ୍ଚେଇଥିବା ପାଇଁ ସବୁ ଗାଁ ଲୋକମାନେ ଧନ୍ୟବାଦ ଦେଇ ଗୋପାଳକୁ ଅନେକ ବହୁମୂଲ୍ୟ ଉପହାର ସବୁ ଦେଲେ। ଆଉ ମୁଖିଆ ମହାଶୟ ମଧ୍ୟ 20 ଏକର ଜମି ଉପହାର ଦେଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମ ଧନ୍ୟବାଦ ତ ସ୍ୱୀକାର କରିନବୁ, କିନ୍ତୁ ଏବେ ମଧ୍ୟ ଗୋଟେ କାମ ବାକି ଅଛି। କୋଉ କାମ ମୁଖ୍ୟ ଆଜ୍ଞା? ଡାହାଣୀ ଥିବା ଏ ବୋତଲକୁ ପୋଖରୀ କୂଳରେ ଖାଲ ଖୋଳିକି ପୋତିବା କାମ ଏବେ ବି ବାକି ଅଛି। ସବୁ ଗାଁ ଲୋକ ମିଶି ପୋଖରୀ କୂଳରେ ଗାତ ଖୋଳି ବୋତଲକୁ ପୋତି ଦିଅନ୍ତି, ଆଉ ତା ଉପରେ ହନୁମାନଙ୍କର ମୂର୍ତ୍ତି ରଖିଦିଅନ୍ତି। ଯଦି ଆମର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡିଓକୁ ଲାଇକ୍ ଓ ଶେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।